ଜମିବାଡ଼ି ବିବାଦକୁ ନେଇ କେନ୍ଦ୍ର କରି ଯୁବକଙ୍କୁ ଅପହରଣ। ସ୍କର୍ପିଓରେ ଅପହରଣ ସମୟର ଭିଜୁଆଲ, ସିସିଟିଭିରେ କଏଦ, ଗାଡ଼ି ନମ୍ବରରେ ଲାଗିଛି ବ୍ଲାକ୍ ଟେପ୍। ଜରିପାଟଣା ଅଞ୍ଚଳର ସନ୍ତୋଷ ପଣ୍ଡାଙ୍କୁ ଗଣ୍ଡରପୁର ଜଙ୍ଗଲରେ ଗୁଳିମାଡ଼ କରି ହତ୍ୟା ଉଦ୍ୟମ, ଘଟଣାସ୍ଥଳରେ ସ୍ପେଶାଲ ସ୍କ୍ୱାର୍ଡ ଓ ନନ୍ଦନକାନନ ଥାନା ପୁଲିସର ତଦନ୍ତ। ଭିଜିଲାନ୍ସ ଦଳରେ ଯନ୍ତ୍ରୀ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଟିମ୍ର ଚଢ଼ାଉ। ଜୟପୁର ବ୍ଲକ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ବିଶ୍ୱନାଥ ପାତ୍ରଙ୍କ ଘରେ ରେଡ୍। ଜୟପୁର, ଗଞ୍ଜାମ ଓ ଭୁବନେଶ୍ୱରର ଛଅଟି ସ୍ଥାନରେ ଚଢ଼ାଉ। ଭୁବନେଶ୍ୱର ନେଡ଼ାଦ୍ରି ବିହାରସ୍ଥିତ ସମ୍ପର୍କୀୟଙ୍କ ଘରେ ବି ରେଡ୍। ଆଜି ଆସୁଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆସନ୍ତାକାଲି ଅନୁଷ୍ଠିତ ହେବାକୁ ଥିବା ନୌସେନା ଦିବସରେ କରିବେ ଯୋଗଦାନ। ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି, ମୁତୟନ ହେବେ 40 ପ୍ଲାଟୁନ୍ ପୋଲିସ ଫୋର୍ସ। ପୁରୀ ଉପକୂଳରେ ବିଶ୍ୱ ଦେଖିବ ଭାରତୀୟ ନୌସେନାର ଶକ୍ତି। ସମୁଦ୍ରରେ ହାଇ ଭୋଲ୍ଟେଜ୍ ଆକ୍ସନ, ମଝି ସମୁଦ୍ରରେ ନୌବୀରଙ୍କ ରଣକୌଶଳ, ଆକାଶରୁ ସମୁଦ୍ର ଯାଏଁ ସୁରକ୍ଷା, ସାହସିକତାକୁ ସାଙ୍ଗରେ ଜୀବନର ବାଜି। ଲଗାତାର ଦ୍ୱିତୀୟ ଦିନ ଫୁଲ୍ ଡ୍ରେସ୍ ରିହର୍ସାଲରେ ଦେଖିବାକୁ ମିଳିଲା ଡିସେମ୍ବର 4 ନୌସେନା ଦିବସର ଟ୍ରେଲର। ମହାରାଷ୍ଟ୍ର ପାଇଁ ବିଜେପି ପର୍ଯ୍ୟବେକ୍ଷକ ନିଯୁକ୍ତି। କେନ୍ଦ୍ରମନ୍ତ୍ରୀ ନିର୍ମଳା ସୀତାରମଣ ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୟ ରୂପାଣୀଙ୍କୁ ଦଳ ପକ୍ଷରୁ ବଡ଼ ଦାୟିତ୍ୱ। ଆସନ୍ତାକାଲି ବିଜେପି ବିଧାୟକ ଦଳ ବୈଠକ, ଏଭଳି ଆଜି ହୋଇପାରେ ମହାୟୁତି ବୈଠକ। ବାଲେଶ୍ୱରରେ ଧାନ କଟା ମେସିନ୍ ବିକ୍ରି ମହାକେଳେଙ୍କାରୀ, ପୁଣି ଜଣେ ବିଜେଡି ନେତାଙ୍କ ନାଁରେ ବଡ଼ ଅଭିଯୋଗ। ଚାଷୀଙ୍କ ମୁଣ୍ଡରେ ଝୁଲୁଛି 30 କୋଟିର ଋଣ। ବିଜେଡି ଜିଲ୍ଲା ପରିଷଦ ସଭ୍ୟ ଅଭିମନ୍ୟୁ ଧିଣ୍ଡାଙ୍କ ନାଁରେ 15ରୁ ଅଧିକ ମାମଲା। 2021 ଯାଏଁ ବିଭିନ୍ନ ଥାନାରେ ଅଭିଯୋଗ, ଚୁପ୍ ବସିଛି ପୋଲିସ। ଜିଲ୍ଲାପାଳଙ୍କୁ ଭେଟି ନ୍ୟାୟ ପାଇଁ ଗୁହାରି କଲେ ପ୍ରଭାବିତ ଚାଷୀ। जदि आपण को आम वीडियो भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु ना।